ସକାଳୁ ଆପଲ୍ ଖାଇ ମୁଁ ବାହାରି ଯାଇଥିଲି କଲେଜକୁ। ଆଉ ମାର୍କେଟରେ ପହଞ୍ଚି ସର୍ବପ୍ରଥମେ ମୁଁ ପଳେଇଥିଲି ପେଟ ପୂଜା କରିବାକୁ। ତ ଖାଇଥିଲି ସେଠି ବରା ଆଉ ତରକାରୀ। ଖାଇକି ମକା ଧରି ପଳେଇ ଆସିଥିଲି ମନ୍ଦିରକୁ। ଆଉ ଇଏ ତାଙ୍କ ଦୁଇ ଜଣ ବସିକି କ'ଣ ଲୋ ମା ଗପୁଛନ୍ତି। ଯେମିତି ଦେଖିଲେ କ୍ୟାମେରା କହୁଛନ୍ତି ରହ ଭିଡ଼ିଓ କର ନା, ଆମେ ଟିକେ ଭଲସେ ପୋଜ୍ ଦେଉ, ଆମ ଭିଡ଼ିଓ କରିବୁ। ତ ତାଙ୍କ ସହ କଥା ଏପଟକୁ ଅନେଇଲା ବେଳକୁ ଇଏ ଦୁଃଖୀଆତ୍ମା କୁଆଡ଼େ ଅନେଇ କ'ଣ ଭାବୁଛି ଗଲା, ସେ ସିଆଡ଼େ ପଶିଯାଇଛି। ପିଲା ମୋତେ ଅନେଇ ଦେଲା ବେଳକୁ ମୁହଁ ଫୁଣି ଲୁଚାଇଥିଲା। ତାପରେ ମୁଁ ପଳେଇ ଆସିଥିଲି କମନ୍ ରୁମ୍କୁ। ଆଉ ଇଏ ହେଉଛି ଉଷା, ଆଉ ବର୍ଥଡ଼େ ଗଲାଣି 2 ଦିନ ହେଲାଣି, ସେ ଆଜି ଡାକିକିନି ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟୁଛି। ତାପରେ ମୁଁ ପଳେଇଥିଲି ଡିପାର୍ଟମେଣ୍ଟକୁ। ଆଉ ଇଏ ଉଙ୍କୁଣି ପଳେଇ ଆସିଥିଲା କ୍ଲାସ୍କୁ। ତ କ୍ଲାସ୍ ସାରିକି ମୁଁ ଯେତେବେଳେ ଘରକୁ ପଳେଇଥିଲି ଦେଖା ହେଇଥିଲା ପଲକ। ଆଉ ସେ ଗୋଟେ ମନ ଦୁଃଖରେ ବସିଥିଲା। ମୁଁ ତାକୁ ପଚାରିଲି କ'ଣ ହେଇଛି, ଶୁଣନ୍ତି ସେ କ'ଣ କହୁଛି। କ'ଣ ହେଇଛି କ'ଣ? ଆମର ଭାଙ୍ଗି ଯାଇଛି। କ'ଣ ଭାଙ୍ଗିଗଲା? ଏ ଭେସଲେଟ୍ର ଦୁଇଟା ହେଇଗଲା। ଦେଖେ କେମିତି ଭାଙ୍ଗିଲା, କେମିତି? ଗୋଟାଏ ଭାଙ୍ଗିଲା ଠାକୁରରେ ପାଇଲେ, ଆଉ ଗୋଟେ ପାଉନି। ତୁ କ'ଣ କରୁଥିଲୁ, କ'ଣ ତୋର ଭାଙ୍ଗିଗଲା? ଆଜି କଲେଜ ପଡ଼ିଆରେ ମୁଁ ଲାଜକୁଳି ଲତା ଦେଖିଲି। ତ ମୁଁ ତା ସହିତ ଟିକେ ଖେଳିକି ଘରକୁ ପଳେଇ ଆସିଥିଲି। ଆସିଲା ବେଳେ କୁରକୁରି 2ଟା ଆଣିଥିଲି। ଆଉ ଏ କୁରକୁରିର ନାଁ ହିଁ ଚେଞ୍ଜ ହେଇକି ଏବେ ପାଣ୍ଡା ହେଇଯାଇଛି। ଆଜି ଲଞ୍ଚରେ ଥିଲା ଭାତ, ତା ସହ ଡାଲି ଆଉ ଚିଲି କୋବି। ଯେହେତୁ ମୁଁ ଚିଲି କୋବିଟା କିଛି ଖାଏନି, ସେଥିପାଇଁ ଖାଲି କୋବି। ତାପରେ କଖାରୁ ଡଙ୍କ ରାଇ, ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଶୁଖୁଆ ଭଜା। ତ ଖାଇକିନି ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ଉଠି ଟ୍ୟୁସନ୍ ଯାଇଥିଲି। ଆଉ ଟ୍ୟୁସନ୍ରୁ ଘରକୁ ଫେରିଲା ପରେ ମାମା ଦେଇଥିଲା ପାଚିଲା ଅମୃତଭଣ୍ଡା। ତ ତାକୁ ଖାଇବା ସରିଛି କି ନାହିଁ ଆଣିକି ଦେଇଥିଲା ନଡ଼ିଆ। ବାଏ।